ଉଦୀପ୍ତ କୁମାର ରଥ ବାଇକ୍ ଧରିଲେ କଥା ହୁଅନ୍ତି ପବନ ସହ, ରେସ୍ ଟ୍ରାକ୍ରେ ସ୍ପିଡ୍ ସହ ଖେଳନ୍ତି, ଚ୍ୟାଲେଞ୍ଜ ଦିଅନ୍ତି ପ୍ରତିଦ୍ୱନ୍ଦ୍ୱୀଙ୍କୁ। ରେସ୍ ଟ୍ରାକ୍ର ଉଦୀୟମାନ ତାରକା ଉଦୀପ୍ତ ଜାତୀୟ ମୋଟରସାଇକେଲ ରେସ୍ରେ ଅଂଶଗ୍ରହଣ ପରେ ଏବେ ଅନ୍ତର୍ଜାତୀୟ ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ହେଉଛନ୍ତି। 2018 ମାଲେସିଆ ସୁପର ବାଇକ୍ ଚାମ୍ପିଅନସିପ୍ରେ ଭାରତରୁ ପ୍ରତିନିଧିତ୍ୱ କରିବେ ଉଦୀପ୍ତ। ଏବେ ଆମେମାନେ ୱାର୍ଲଡ ଚାମ୍ପିଅନସିପ୍ରୁ ଦୁଇଟା ଷ୍ଟେପ୍ ପଛରେ ଅଛୁ। ମାଲେସିଆନ ଚାମ୍ପିଅନସିପ୍ ପରେ ମୋତେ ଏସିଆନ୍ ରୋଡ଼ ରେସ୍ ଚାମ୍ପିଅନସିପ୍ କମ୍ପିଟ୍ କରିବାର ଚାନ୍ସ ମିଳିବ, ଆଉ ସେଇଠି ଟପ୍ ଥ୍ରୀ ଫିନିଶ୍ କଲେ ମୋତେ ୱାର୍ଲଡ ସୁପର ବାଇକ୍ ଚାମ୍ପିଅନସିପ୍ରେ କମ୍ପିଟ୍ କରିବାର ଚାନ୍ସ ମିଳିବ। ଷ୍ଟିଲ୍ ନାଓ ଇଣ୍ଡିଆରୁ କେହି ହେଲେ ୱାର୍ଲଡ ସୁପର ବାଇକ୍ ଚାମ୍ପିଅନସିପ୍ ଚଲେ ନାହାନ୍ତି। ଇଫ୍ ଆଇ କ୍ୟାନ୍ ଡୁ ଦ୍ୟାଟ୍ ଦେନ୍ ଆଇଲ୍ ବି ଦ ଫାଷ୍ଟ ଏଭର୍ ଇଣ୍ଡିଆନ୍, ସୋ ଆଇ ଏମ୍ ଦ୍ୟାଟ୍ ଇଜ୍ ମାଇ ବିଗେଷ୍ଟ ଡ୍ରିମ୍ ଦ୍ୟାଟ୍। 13 ବର୍ଷ ବୟସରୁ ଉଦୀପ୍ତ ଆରମ୍ଭ କରିଥିଲେ ମୋଟର ବାଇକ୍ ରାଇଡିଂ, ବିଟେକ୍ ଇଞ୍ଜିନିୟରିଂ ସହ ଷ୍ଟଣ୍ଟ କରିବାର ଥିଲା ତାଙ୍କର ସୌଖ। ଧୀରେ ଧୀରେ ଏହି ନିଶା ପେସାରେ ପରିଣତ ହୋଇଗଲା। ରାଜ୍ୟରେ ମୋଟର ଟ୍ରାକ୍ ନଥିବାରୁ ଚେନ୍ନାଇରେ ଥିବା ପ୍ରୋଲାପ୍ ରେସିଂ ଟିମ୍ରେ ଯୋଗ ଦେଇଥିଲେ। ଏହି ଟିମ୍ରୁ ଚୟନ ହୋଇ 2015 TVS ୱାନ୍ ଚମ୍ପିଅନସିପ୍ରେ ତୃତୀୟ ସ୍ଥାନରେ ରହିଥିଲେ। ଜାତୀୟ ମୋଟର ବାଇକ୍ ରେସ୍ରେ ମଧ୍ୟ ଭାଗ ନେଇଥିଲେ ଉଦୀପ୍ତ। MTV ମାଉଣ୍ଟେନ୍ ଡ୍ୟୁ ଷ୍ଟଣ୍ଟ ଟୁର୍ରେ ଓଡ଼ିଶାରୁ ଏକମାତ୍ର ରେସର୍ ଭାବେ ସେ ସାମିଲ ହୋଇଥିଲେ। ରାଜ୍ୟରେ ମୋଟର ବାଇକ୍ ରେସିଂର ପ୍ରଚାର ପ୍ରସାର ଉଦୀପ୍ତଙ୍କ ଲକ୍ଷ୍ୟ। ଏବେ ମୁଁ ନିଜକୁ ବିଲ୍ଡ କରୁଛି, ଆଉ ଆଫ୍ଟର ଆଇ ଗେଟ୍ ଇନ୍ ଟୁ ସମ୍ ଲେଭେଲ୍, ଆଫ୍ଟର ଆଇ ୱିନ୍ ମୋର ଚାମ୍ପିଅନସିପ୍ସ, ଆଇ ୱିଲ୍ ଟ୍ରାଏ ଟୁ ବ୍ରିଙ୍ଗ ମୋଟର ସ୍ପୋର୍ଟସ୍ ମୋର ଡିପ୍ଲି ଇନ୍ ଟୁ ଓଡ଼ିଶା। ଆଇ ୱିଲ୍ ପ୍ଲାନ୍ ଫର୍ ଲାଇକ୍ ଟୁ ବିଲ୍ଡ ସମ୍ ରେସ୍ ଟ୍ରାକ୍ସ ଅର୍ ସମଥିଙ୍ଗ। ଇଫ୍ ୟୁ ୱାଣ୍ଟ ଟୁ ଡୁ ଇଟ୍ ପ୍ରଫେସନାଲି, ୟୁ କ୍ୟାନ୍ ରିଅଲି ଡୁ ଇଟ୍। ଦେର୍ ଆର୍ ଏ ଲଟ୍ ଅଫ୍ ୱେଜ୍ ଟୁ ଗେଟ୍ ଇନ୍ ଟୁ ମୋର ଚାମ୍ପିଅନସିପ୍ସ ଆଣ୍ଡ ରିପ୍ରେଜେଣ୍ଟ ୟୋର୍ ଟ୍ରୁ ସ୍କିଲ୍। ପେସା ପାଲଟିଛି ପରିଚୟ, ପରିଶ୍ରମ ଆଣିଦେଇଛି ସଫଳତା, ଆଉ ଏବେ ଲକ୍ଷ୍ୟ ରହିଛି କେବଳ ଜଣେ ଉଦୀପ୍ତ ନୁହନ୍ତି, ରାଜ୍ୟରେ ଏକାଧିକ ବାଇକ୍ ରାଇଡର୍ ବାହାର କରିବା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।